फ्रेंड्स नमस्कार जय माता रानी केमती अच्छी आपण मैंने आम मैंने भलरे अच्छु मु अनिता स्वागत करुच्ची आम चैनल अनिता विथ मंडल फैमिली ओडिया ब्लॉग्स को। तो आज हूँ मार्गशीर मासर गुरुवार। तो फ्रेंड्स माने आपण मानंकु मार्गशीर मास गुरुवार हार्दिक शुभेच्छा शुभकामना। तो फ्रेंड्स ये देखिपे आपण मैंने मुझा पूजा पूरा है ठाकुर को यहाँ गाधोची मुझा हलदी पानी आ गंगा जल देकी मिसेकी गाधोची तापर यहाँ कपड़े मु गोटे यहाँ पोछिकी ठाकुर को तांकर स्थान रे मु रखीदे खटुली रे। तो ये ठाकुर को रखा करूँ तले यहाँ गोटे मु पकई देती कहीं एमती खाली रखा जाए ठाकुर से मुझा देखिपे रेड कलर ही गोटे पकई देती यहाँ ठाकुर को रखी मु यहाँ गणेश लक्ष्मी ठाकुर एमती सब रखुची तापर माण को यहाँ मुझे धोईकी रखुची तापर यहाँ शंख को मुझा छिट कपड़ा ताकू गोड़े रखीदेली खाली छिट माने शंखटा भी खाली रखा जाए एमती। तो यहाँ मुझे ताकू छिट कपड़ा गोड़े रखीदे यहाँ तापर यहाँ देखु धान को सेटा भी मु छिट कपड़ा ए गुड़े रखीदेवी एना एमती खाली खाली रखा जाए आउ रखिले भी यहाँ धान सब खसी जाए से देदेले भल कपड़ाटा देखु। तापर यहाँ मुझे वस्त्र यहाँ पूरा ढांके दूची देखु। एठी देखु मो सान जा भी आसी जाइए। तो दीज मिसिकी ही एटा पूजा करूँ आम आउ मझिया जा जे से तार रोसई रे तार व्यस्त अच्छी। तो यहाँ मु सान जा को कहली तू हेटा बाहर बंदे की नहीं आस मुझे पूजा है मुझा रेडी कर पूजा आरंभ करवा ताकू कहूली। तो फास्ट है मु पिठाटा टिके परे ही भोग लगैली फास्ट है पंचामृत आउ खीरीटा करदेली मु तो ताकू फास्ट भोग लगेदेली तापर से भितर जहाँ तार बही पढ़ुला तो मु पिठा करके नहीं आसिकी पुणी आथरे है भोग लगैली। तो यहाँ मु देखु ये तो कलश है पैडटा जोटा सेटा भी मुला सेमती खाली बसाया जाए कहीकि यहाँ हूँ देखु रेड कलर ही यहाँ तापर मु गोड़े की ही ताकू बसई कलशटा। तो यहाँ सान जाता चंदन घरुला तो यहाँ मुझे यहाँ रेडी कर दूची तू नहीं कि बाहर पूजा करके आस कहीकि ताकू देकी। तो ये देखु यहाँ मुला खटुली यहाँ कदली पत्र को धोईकी यहाँ रखीदे ये मते
10ଟା ହେଲା ପୁଞ୍ଜି ଦେବା ପାଇଁ ପଡ଼ିବ। ତ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ହଳଦୀ ଗୋଳେଇ ଦେଇଛି। ତାପରେ 10ଟା ଗୁଆ ବସେଇବି। ଦେଖନ୍ତୁ ତ ଫାଷ୍ଟ ଏଟା ହେଲା କଳସ ସ୍ଥାପନ ହେଲା ଏଟା ମାନେ କରିଛି। ଦେଖନ୍ତୁ ସେଠି ହେଲା କଳସ ତଳେ ଫୁଲ ଅରୁଆ ଚାଉଳ ହେଲା ଦଉଥିଲି। ତାପରେ ଦୀପ ବି ବସେଇବି ଅରୁଆ ଚାଉଳ ଫୁଲ ଦେଇକି। ତ ଆପଣମାନେ କେମିତି ପୂଜା କରୁଛନ୍ତି ହେଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି କେଉଁଠି ବି ମୁଁ ହେଲା ଭୁଲ ମାନେ କରୁଛି ଆଉ ଆପଣମାନେ ହେଲା କେମିତି ପୂଜା କରୁଛନ୍ତି ହେଲା ମୋତେ ଜଣେଇବେ। କାହିଁକିନା ମୁଁ ତ ସବୁ ଠିକ୍ କରିବି ବୋଲି ହେଲା ମାନେ ନୁହେଁ, କାହିଁକିନା ଭୁଲ ବି ହେଲା ହୁଏ, କିଛି ହେଲା କହିହେବନି। ତ ଆପଣମାନେ ହେଲା ମୋତେ କହିବେ, ମୁଁ ହେଲା ନେକ୍ସଟ ପୁଣି ତାକୁ ହେଲା ମାନେ ଠିକ୍ କରିକି ହିଁ କରିବି। ତ ଏଠି ହେଲା ଦେଖନ୍ତୁ, ତ ଅନ୍ୟ ଯେଉଁ ଠାକୁର ଅଛନ୍ତି ତ ତାଙ୍କୁ ହେଲା ମୁଁ ଏଇଟା ଫୁଲ ଦଉଛି। ଫୁଲ ସିନ୍ଦୁର ଚନ୍ଦନ ସବୁ ଏଇଟା ଲଗେଇକି ତାପରେ ହେଲା ପୂଜା ଆରମ୍ଭ କରିବି। ତ ଏଇଠି ଦେଖନ୍ତୁ ଏବେ ମୁଁ ଏଇଟା ହେଲା ପୂଜା ଆରମ୍ଭ ଏଇଠି କଲିଣି। ଦେଖନ୍ତୁ ଏଇଠି ମୁଁ 10 ଜାଗାରେ ଏଇଟା ଚାଉଳ ଥୋଇଛି ଦେଖନ୍ତୁ। ତାପରେ ତା ଉପରେ ମୁଁ 10ଟା ହେଲା ଗୁଆ ଦେବି। ତାପରେ ଫୁଲ ଦେବି, ସେ ଗୁଆରେ ପୁଣି ସିନ୍ଦୁର ଚନ୍ଦନ ଲଗେଇବି। ତ ଏଠି ଦେଖନ୍ତୁ ମୁଁ ଠାକୁରଙ୍କୁ ଫାଷ୍ଟ ହେଲା କ୍ଷୀରି ଆଉ ପଞ୍ଚାମୃତର ଏଇଟା ଭୋଗ ଲଗାଉଛି। ତାପରେ ହେଲା ମୁଁ ହେଲା ପୁଣି ଯିବି ପିଠା ବନେଇବା ପାଇଁ। ତ ସାନ ଯା ତାର ବହି ପଢ଼ୁଛି, ସେତିକି ଭିତରେ ମୁଁ ପିଠା କରିକି ନେଇ ଆସିବି। ତାପରେ ପିଠା ଭୋଗ ଦେବି। ତ ଦେଖନ୍ତୁ ସାନ ଯା ତାର ବହି ପଢ଼ୁଛି। ପାଦରୁ କାଢିଲେ ଦେବି ବାଜଣୀ ନୁପୁର, ଅଙ୍ଗୁଷ୍ଠୀରୁ କାଢିଲେ ଯେ ଝୁଣ୍ଟିଆ ସତର, ଅନ୍ୟ ଅଳଙ୍କାର ମାନ କି କହିବି ଆଉ ରୁଣ୍ଡ କଲାରୁ ସବୁ ଦିଶିଲା ଦାଉ ଦାଉ, ସବୁ ଅଳଙ୍କାର ମାନ ଏକଟା କଲେ ରଖ ଦିନ ଦେଖିଲେ କ୍ଷୀଣ ଦିଏ। ଏହି ଅଳଙ୍କାର ସବୁ ତୁମେ ଯେ ନିଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରାହ୍ମଣ ଗୋସାଇଁ। ତ ଆମ ପୂଜା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଅଳଙ୍କାର ତାହାକୁ ଆରଥରକୁ ନାସ୍ତା ଜଣେ ବନେଇଦବ, ଯେଉଁ ଭୋଗା ବନେଇବ ତାକୁ ଲଗେଇବ, ଶୀଘ୍ର ପୂଜା କରିବ। ଅଧା କାମ ସାରିଲେଣି ପୂଜା କଲେ ବହୁତ ଲେଟ୍ ହବ।
ଆରେ ସେଇଟା ତ କହିଲି ଏପଟ ଜଣ କଲେ ଜଣେ ନାସ୍ତା ପରେ ସେପଟେ ଭୋଗ ତିଆରି ହେଇଯିବନି କି ତ କହିଲି। ତ ଏଇଟା ସାନ ଯା ଆଉ ମଝିଆ ଯା ଦୁଇ ଜଣ ସାରା ମିଶିକି ଏଇଟା ହେଲା କଥା ହେଉଥିଲେ କି ନେକ୍ସଟ ପାଳିରେ କେମିତି ହେଲା କ'ଣ କରିବା। ତ ଏଇଟା ଜଣେ ନାସ୍ତା କରିବ, ଜଣେ ଭୋଗ, ଜଣେ ପୂଜା, ଏମିତି ଏଇଟା କରିଦେବା ହେଲେ ଶୀଘ୍ର ହେଇଯିବ କହିକି ଏଇଟା କଥା ହେଉଥିଲେ ସେମାନେ। ଠାକୁରଟା ବହୁତ ଥଣ୍ଡା ଥାଏ ନି କି ବହୁତ ଥଣ୍ଡା ଥାଏ। ବହୁତ ଥଣ୍ଡା ଥାଏ ଠାକୁରଙ୍କର। ଏଇଟା ମାନେ ଖରା ଟୋଟାଲି ବାଜେ ନାହିଁ ଥଣ୍ଡା କେବେ ତ। ଏଇଟା ମୁଁ ପିଠା ଆଣିକି ଏବେ ଏଇଟା ଭୋଗ ଲଗେଇଦେଲି। ହଁ ଗ୍ରାମ ତ ବସିଲା ବସିଲା ଦେଖ କିନ୍ତୁ ଠିଆ ହେଇଯା, ଠିଆ ହେଇଯା ଠିକ ହବ। ଧୀରେ ଧୀରେ ପାଦ ଯେମିତି ହେଇଛି ତ କେମିତି କେମିତି ଲାଗିନି କି ପୁରା ଅସ୍ତବ୍ୟସ୍ତ ଏମିତି ଲାଗୁଛି। ଏଇଟା ବେଶୀ ହେଇଛି। ଟିକେ ହାଲକା ହାଲକା ଚଟି ଚାଟି ଦେ। ହେଲା ଏଠି ଦେଖନ୍ତୁ ଏଇଟା ସାନ ଯା ଆମ ଦୁଇ ଜଣଙ୍କୁ ଏଇଟା ସିନ୍ଦୁର ହେଲା ଲଗାଉଥିଲା। ତ ଏଇଟା ଆମେ ସେଲ୍ଫି ଟିକେ ନେଇଯାଉଥିଲୁ। ତ ଆମ ପୂଜା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ।